ইকি মাছটা ଆଜି ମୁଁ ନଈକୁ ମାଛ ଧରି ଯିବି ବୋଲି ବହୁତ ଖୁସି ଥିଲି, କାରଣ ନଈରେ ମୋତେ ଜାଲ ପକାଇବାକୁ ମିଳିବ ବୋଲି, ଆଉ ମଜାମସ୍ତିରେ ଏମିତି ଘଟିଯିବ ବୋଲି ମୁଁ କେବେ ଭାବିନଥିଲି। ଆମେ ଆସି ସମସ୍ତେ ପହଞ୍ଚିଗଲୁ ନଈ କୂଳକୁ। ଆଉ ଦେଖ ମୋ ପଛରେ କେତେ ପାଣି ନଈରେ। ଦେଖ ମୋ ସ୍ୱାମୀ ଆଗରେ ଚାଲିଛନ୍ତି, ଭଲସେ ଯିବ, ଆଗରେ କଣ୍ଟା ଅଛି। ଦେଖ ମୋ ସ୍ୱାମୀ ଆରମ୍ଭ କରିଦେଲେଣି ଜାଲ ପକା। ଆଉ ପ୍ରଥମ ପଟାରେ କେତେ ମାଛ ଆସୁଛନ୍ତି ଦେଖିବା। ମୁଁ ତ ବହୁତ ଖୁସି, କାହିଁକି ନା ମୁଁ ବି ଟିକେ ଜାଲ ପକେଇନି। କିଏ ଜାଲ ପକେଇଲ? ମୁଁ ତ ତମଠୁ ଆହୁରି ବଢ଼ିଆ ଜାଲ ପକେଇନି। ଦେଖ ଏବେ କେତେ ମାଛ ଆସୁଛନ୍ତି ଦେଖିବା। ରୁହ, ଜଲ୍ଦି ଉଠାଅ, ମୁଁ ତ ଦେଖିମି ବୋଲି ଛାନିଆ ହେଇଗଲିଣି। ଚିଙ୍ଗୁଡ଼ି ଲାଗୁଛି ଚିଙ୍ଗୁଡ଼ି ଯେମିତି ସେମିତି ଖାଲି ଜାଲ ପକାଉଛନ୍ତି, ଖାଲି ମାଛ ଲାଗିବେ, ସେଇଥିପାଇଁ ଲାଗୁନାହାନ୍ତି। ମତେ ଏଇଥର ଦବ, ମୁଁ କେମିତି ମାଛ ଉଠେଇବି ଦେଖିବ। ବକର ବକର କରନି, ବିରକ୍ତ ଲାଗିଲାଣି ତୋ କଥା ଶୁଣି। ବହୁତ ତାଡ଼ି ପକେଇବ ମାଛ ଧରିକି। ଆଉ ଦଉନ, ତାପରେ ଦେଖିବ। ଦିଅ, ତାପରେ ଦେଖିବ। ଜାଣେନି ନା କିସ। ସତ କଥା, କିନ୍ତୁ ଜାଲ ନ ପକେଇ ପାରିଲେ ନା ପିଟି ପଡୁଛି ପିଟିବି, ନହେଲେ ସେଇ ନଈରେ ଫିଙ୍ଗିଦେବି। ବିରକ୍ତ କଲୁଣି ସେତେବେଳେ ଦିଟା ମାଛ ଲାଗୁଥିଲା, ଗୋଟେ ଗୋଟେ ଦି ତିନିଟା ଚିଙ୍ଗୁଡ଼ି। ଯଦି ନ ପକେଇ ପାରିଲ ନା ତ ସିଧା ଧରିବି, ସେଇ ନଈରେ ଫିଙ୍ଗିଦେବି। ଚିହ୍ନ ମତେ ତୁ ହବା ସଦାବେଳେ ଖାଲି ଗଜର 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 ହଉଥିବ। ମୁହଁ ଫଟେଇଦେବି ର। ପକା ପକା ଛୁଆ ଇମ୍ପ୍ରେସ ହେଇଗଲା ମଇନାର ମାଛ ମାନେ ଜାଲ ପକା ଦେଖିକି। ଦେଖା ମତେ କେତେ ମାଛ ଲାଗିଛି। ବହୁତ ବଡ଼ ମାଛ ଧରି ପାରିଲୁ, ବହୁତ ବଡ଼ ମାଛ ଧରି ପକେଇଲୁ, ବହୁତ ବଡ଼ ମାଛ, ବହୁତ ବଡ଼ ମାଛ ଧରି ପକେଇଲୁ, ବହୁତ ବଡ଼ ମାଛ ଧରି ଜଲ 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 ପକେଇ ଜାଣିନି, ଜାଲ ପକେଇ ଜାଣିନି, ବହୁତ ବଡ଼ ମାଛ, ଖାଲି ବଡ଼ ବଡ଼ କଥା କହିବୁ। ତାଳି ପକେଇଛନ୍ତି ବାହାଦୁରିଆ କଥା। ହଁ ବେ, ଲୁଣା ପାଣିରେ ଶୋଳ ଆସିବ। ତ ଗାଁର କିଏ ଖାଇଥିଲା ନା? ତ ଗାଁର କିଏ ଖାଇଥିଲା? ବଡ଼ ବଡ଼ ଶେଉଳ ଆଣିବି, ହଁ ସମସ୍ତେ ଦେଖୁଛନ୍ତି, ତୁ ଜାଲଟା ପକା, କେତେଟା ମାଛ ଉଠଉଛୁ ମୁଁ ତ ଦେଖିବିନି କି। ଶେଉଳ ଲୁଣା ପାଣିରେ ଆସିକି ଶୋଇଛି ଶେଉଳ। ଶେଉଳ, ତୁ ଗାଁରେ କିଏ ଶେଉଳ ଖାଇଥିଲା ନା? ଆସିଛି କାଇଁ ମାଛ କାଇଁ ହେଲା ହେଲା କିସ ହେଲା କିସ ହେଲା କିସ ହେଲା କିସ ହେଲା କିସ ହେଲା ସେତେବେଳେ କହୁଥିଲ ନା, ସେତେବେଳେ କହୁଥିଲ ନା ମାଛ ତାଙ୍କର ଇଏ ହେଇଛନ୍ତି, ତାଙ୍କର ଉପାସ, ସେମାନେ ଆସିବେନି, ମନା କରୁଛନ୍ତି, ଧରନି ପଳେଇ ଯାଅ ଘରକୁ। ତମର ପକାଉନାହାନ୍ତି, କେତେ ଆଣୁଛୁ ମାଛ। ଆଉ ଟିକେ ଆଗରୁ ଆସିଲେ ହେଇଥାନ୍ତା, ଏଇନା ପାଣି ବେଶୀ ହେଲାଣି ନା। ଆମର ମାଛ ଧରାକୁ ଦେଖ, ଅଧା ପାଣି ପୁରା ଫୁଲ ପାଣି ହବାକୁ ଆସୁଛନ୍ତି ମାଛ ଧରତେ, ମାଛ ଧରିବେ। ମୁଁ ତ ମନା କରୁଥିଲି ନା, ମୁଁ ମନା କରୁଥିଲି ନା, ପାଣି ଫୁଲ ହେଇଗଲାଣି, ଯିବାନି ଚାଲ ଚାଲ ମାଛ ଧରି। ବକର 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 ହଉଛି। କି ମାଛ ଧରା, ଇକି ମାଛ ଧରା, ଇକି ମାଛ ଧରା, ଇକି ମାଛ ଧରା। ମା ମଜା ମଜାର
ଏଇଥର ଦେଖ କେତେ ମାଛ ଲାଗିବ। ମାନେ ଏମିତି ଏମିତି କ'ଣ ମଜା କରାଯାଏ? ଏମିତି ମଜା କରୁଛୁ ନା ମାନେ କ'ଣ ମାରିବା ପ୍ଲାନ୍ କରୁଛୁ? କେତେ ପାଣି ହେଇଛି କି? କେତେ ପାଣି ହେଇଛି? କମ୍ ପାଣି ହେଇଛି। ଏତେ ପାଣି ହେଲେ ଆସିଥିଲ କେନେ ମାଛ ଧରତେ? ଗଡ଼ିଆ ନୁହେଁ କି ପୋଖରୀ ନୁହେଁ, ବୁଝିଲ ନା? ଆରେ କ'ଣ ତାନେ? ଏଟା ନଈ। କି ନଈ? ଆଉ ଦେଖ ଏଇନା କେତେ ମାଛ ଆସୁଛନ୍ତି। ନା ବାଳ ଆସିବ ମାଛ ଆସିବ। ଏଇ ତ ଆସିଛନ୍ତି ନା କ'ଣ? ମାଛ ବାଳ ମାଛ। ମାଲ ରାଗିକି ପଳେଇଲେ। ଯା କ'ଣ କରିମି ଆଉ? ଯାଅ ତାହେଲେ ମୋର ମାଛ ଧରିକି ଯିମି ଆଉ କିସ କରିମି। ଯାଅ। ମୁଁ ଭାବିନଥିଲି ମଜାରେ ପେଲିଦେନି ଏତେ ଯୋଉ ପଡ଼ିଯିବେ ବୋଲି। ସେ ତ ରାଗିକି ଚାଲିଗଲେ। ଆଉ କେତେ ମାଛ ଧରିଛନ୍ତି ଦେଖଉଛି ହେଲା। ଆଉ ମୁଁ କି ଆଉ ଏଇନା ମାଛ ଧରି ପାରିବି ନା? ମୁଁ ତ ଜାଲ ଫିଙ୍ଗିତେ ବି ଜାଣିନି। ଯେତିକି ଯେତିକି ଧରିଛନ୍ତି ସେତିକି ନେଇକି ଯିବା ଆଉ। ରଗେଇଦେନି ସେ ତ ଚାଲିଗଲେ। ଦେଖ ଏତିକି ମାଛ ଧରିଛି। ଏତିକି କ'ଣ କରିବା? କେମିତି ଗାଧଉଛନ୍ତି ଦେଖ। ସିଧା ରାଗିକି ପଳେଇ ଆସିଲେ, ମୋତେ ବି ଅନେଇଲେ। ଆମେ ତ ମାଛ ଧରି ଘର ପହଞ୍ଚିଗଲୁ। ଆଉ ତାଙ୍କୁ ତ ଦେଖିଲ କେତେ ରାଗିଛନ୍ତି। ରାଗିକି ସିଧା ଆସିକି ଘର ଗାଧଉଛନ୍ତି। ଆଉ ଏମିତି ଏଇ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ତାଙ୍କୁ ଦେଖେଇଲେ ସେ ତାଙ୍କର ରାଗ ଥଣ୍ଡା ହେଇଯିବ।